ଗହମ ପରେ ଏବେ ଚିନ୍ତାରେ ଭାରତୀୟ ଚା ରପ୍ତାନିକାରୀ। ବିଦେଶରୁ ଫେରିଆସିଛି ବିପୁଳ ଚା, ନିର୍ଦ୍ଧାରିତ ସୀମାଠାରୁ ଅଧିକ କୀଟନାଶକ ଏବଂ ରସାୟନ ଥିବା ଦର୍ଶାଇ ବିଭିନ୍ନ ଅନ୍ତର୍ଜାତୀୟ ଘରୋଇ ନେତା ବିପୁଳ ମାତ୍ରାରେ ଚା ଫେରାଇ ଦେଇଛନ୍ତି। ଶ୍ରୀଲଙ୍କାରେ ଉପୁଜିଥିବା ସ୍ଥିତି ଯୋଗୁଁ ସେଠାରୁ ଚା ରପ୍ତାନୀ କମିଯାଇଛି, ଯାହାର ଲାଭ ଭାରତୀୟ ବ୍ୟବସାୟୀମାନେ ଉଠାଇବା ପାଇଁ ଚାହୁଁଥିଲେ। ହେଲେ ବର୍ତ୍ତମାନ ତା'ର ମାନକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ, ସବୁକିଛି ଫିକା ହୋଇଯାଇଛି। ଚା କ୍ଷେପଗୁଡ଼ିକ ଅଗ୍ରାହ୍ୟ ହେବା ପରେ ଅନ୍ୟ ରପ୍ତାନୀ ମଧ୍ୟ ହ୍ରାସ ପାଉଛି। 2021 ଭାରତ 19.59 କୋଟି କିଲୋଗ୍ରାମ ଚା ରପ୍ତାନୀ କରିଥିଲା। ଗତବର୍ଷ ଏହାର ପ୍ରମୁଖ କ୍ରେତା ସ୍ୱତନ୍ତ୍ର ରାଷ୍ଟ୍ରମଣ୍ଡଳ ଏବଂ ଇରାନ ରହିଥିଲେ। ଏ ବର୍ଷ 30 କୋଟି କିଲୋ ଚା ରପ୍ତାନୀ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି, କିନ୍ତୁ ବର୍ତ୍ତମାନ ସେଥିରେ ଲକ୍ଷ୍ୟ ହାସଲ କରିବା ପାଇଁ ନେଇ ଆଶଙ୍କା ଦେଖାଦେଉଛି। ଚା ବୋର୍ଡର ଜଣେ ବରିଷ୍ଠ ଅଧିକାରୀଙ୍କର କହିବା କଥା ଯେ ଚା ରପ୍ତାନୀକାରୀଙ୍କଠାରୁ ଅନେକ ଅଭିଯୋଗ ମିଳିଛି। ବର୍ତ୍ତମାନର ଏଫଏସଆଇର ମାନଦଣ୍ଡକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ଉତ୍ପାଦନକାରୀଙ୍କୁ ବାରମ୍ବାର କୁହାଯାଇଛି। ପୂର୍ବରୁ ଭାରତୀୟ ଗହମର ମାନକୁ ନେଇ ତୁର୍କୀ ପ୍ରଶ୍ନ ଉଠାଇଥିଲା। ରୁବେଲା ଭାଇରସ୍ କଥା ଚିନ୍ତା ଦର୍ଶାଇ ଭାରତୀୟ ଗହମର ଏକ ବଡ଼ କ୍ଷେପକୁ ଫେରାଇ ଦେଇଥିଲା। ଗହମ ପରେ ଏବେ ଚିନ୍ତାରେ ଭାରତୀୟ ଚା ରପ୍ତାନୀକାରୀ। ବିଦେଶରୁ ଫେରିଆସିଛି ବିପୁଳ ଚା, ନିର୍ଦ୍ଧାରିତ ସୀମାଠାରୁ ଅଧିକ କୀଟନାଶକ ଏବଂ ରସାୟନ ଥିବା ଦର୍ଶାଇ ବିଭିନ୍ନ ଅନ୍ତର୍ଜାତୀୟ ଘରୋଇ ନେତା ବିପୁଳ ମାତ୍ରାରେ ଚା ଫେରାଇ ଦେଇଛନ୍ତି। ଶ୍ରୀଲଙ୍କାରେ ଉପୁଜିଥିବା ସ୍ଥିତି ଯୋଗୁଁ ସେଠାରୁ ଚା ରପ୍ତାନୀ କମିଯାଇଛି, ଯାହାର ଲାଭ ଭାରତୀୟ ବ୍ୟବସାୟୀମାନେ ଉଠାଇବା ପାଇଁ ଚାହୁଁଥିଲେ। ହେଲେ ବର୍ତ୍ତମାନ ତା'ର ମାନକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ, ସବୁକିଛି ଫିକା ହୋଇଯାଇଛି। ଚା କ୍ଷେପଗୁଡ଼ିକ ଅଗ୍ରାହ୍ୟ ହେବା ପରେ ଅନ୍ୟ ରପ୍ତାନୀ ମଧ୍ୟ ହ୍ରାସ ପାଉଛି। 2021 ଭାରତ 19.59 କୋଟି କିଲୋଗ୍ରାମ ଚା ରପ୍ତାନୀ କରିଥିଲା। ଗତବର୍ଷ ଏହାର ପ୍ରମୁଖ କ୍ରେତା ସ୍ୱତନ୍ତ୍ର ରାଷ୍ଟ୍ରମଣ୍ଡଳ ଏବଂ ଇରାନ ରହିଥିଲେ। ଏ ବର୍ଷ 30 କୋଟି କିଲୋ ଚା ରପ୍ତାନୀ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି, କିନ୍ତୁ ବର୍ତ୍ତମାନ ସେଥିରେ ଲକ୍ଷ୍ୟ ହାସଲ କରିବା ପାଇଁ ନେଇ ଆଶଙ୍କା ଦେଖାଦେଉଛି। ଚା ବୋର୍ଡର ଜଣେ ବରିଷ୍ଠ ଅଧିକାରୀଙ୍କର କହିବା କଥା ଯେ ଚା ରପ୍ତାନୀକାରୀଙ୍କଠାରୁ ଅନେକ ଅଭିଯୋଗ ମିଳିଛି। ବର୍ତ୍ତମାନର ଏଫଏସଆଇର ମାନଦଣ୍ଡକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ଉତ୍ପାଦନକାରୀଙ୍କୁ ବାରମ୍ବାର କୁହାଯାଇଛି। ପୂର୍ବରୁ ଭାରତୀୟ ଗହମର ମାନକୁ ନେଇ ତୁର୍କୀ ପ୍ରଶ୍ନ ଉଠାଇଥିଲା। ରୁବେଲା ଭାଇରସ୍ କଥା ଚିନ୍ତା ଦର୍ଶାଇ ଭାରତୀୟ ଗହମର ଏକ ବଡ଼ କ୍ଷେପକୁ ଫେରାଇ ଦେଇଥିଲା।